ବିଦେଶ ଦେଶ ଯେତେ ଅଛି, ସମସ୍ତ ଜାଗାରେ ଆଜିକା ଦିନଟାକୁ ଯୋଗ ଦିବସ ରୂପେ ଫିକ୍ସ କରାଯାଇଛି ବା ଅନୁମୋଦନ କରାଯାଇଛି। ଏଇ ଦିନକୁ ଯୋଗ ଦିବସ କାହିଁକି ସରକାର ବା କୌଣସି ସଂଗଠନ ବା ବିଶ୍ୱ ସଂସ୍ଥା ଏସବୁ କଲେ ନା, ସୁସ୍ଥ ରହିବା ପାଇଁ ଯୋଗର ଆବଶ୍ୟକ ଅଛି। ଆପଣ ଯେତେ ଦେହ ଖରାପ ହେଲେ ମେଡିସିନ ଖାଇବେ। ଯଦି ଆମ ଦେହ ଖରାପ ନ ହବ, ଆମେ ମେଡିସିନ ଖାଇବେ? ଥଣ୍ଡା ହେଲେ, ଜ୍ୱର ହେଲେ ଆମେ ମେଡିସିନ ଖାଇବୁ। ଆମର ଯୋଉ ଯୋଗ ଅଛି, ଯୋଉଟା ବିଷ କହିଲେ, ପ୍ରଥମେ କହିଲେ ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ଆପଣ କରୁଛନ୍ତି ତ ସେଠି ଆପଣଙ୍କର ଶରୀର ଭିତର ଯୋଉ ରହିଛି, ସେଠି ଶୁଦ୍ଧି ହେଉଛି। ଆପଣଙ୍କର ଯେତେବେଳେ ନିଶ୍ୱାସ ପ୍ରଶ୍ୱାସଟା ଆପଣ ଠିକ୍ ସମୟରେ ନେଉଛନ୍ତି, ଠିକ୍ ସମୟରେ ଆପଣ ସେଟାକୁ ଛାଡ଼ୁଛନ୍ତି, ସେତିକି ଆପଣଙ୍କର ପେଟ ଭିତରେ ଯୋଉ ରହିବା କଥା, ଯୋଉଥିପାଇଁ ଆମକୁ ଡିଜିଜ୍ ଆଟାକ୍ କରେ, ଝାଡ଼ା ହଉ, ବାନ୍ତି ହଉ, ସବୁବେଳେ ଆମ ଇଣ୍ଟରନାଲ ନିଶ୍ୱାସ ପ୍ରଶ୍ୱାସ ତେଣୁ ସେଇଠି ଯେତେବେଳେ ଆମେ ସେକୁ ଶୁଦ୍ଧିକରଣ କରୁଛେ, ସକାଳ ଉଠିବା ସମୟରୁ ହିଁ ଆମେ ତାକୁ କରିବା। ଖାଲି ପେଟ, ସକାଳୁ ଉଠିକି ଖାଲି ପେଟ, ଯେମିତି ଆମେ ଶଯ୍ୟାରୁ ଶଯ୍ୟା ଛାଡ଼ି ନଥିବା, ସେତିକିବେଳେ ଆମେ ସେଇଟାକୁ କରିବା। କୋଉ ଟାଇପ୍ର କରିବା?